ମୁଁ କ'ଣ ଆପଣଙ୍କ ସେବା କରିପାରିବିନି? ଏ ହାତରୁ ମୋର ଚିତାଟା କ'ଣ ଲିଭିବନି ପ୍ରଭୁ? ପ୍ରଭୁ, ମୁଁ କ'ଣ ଆପଣଙ୍କ ସେବାରୁ ବଞ୍ଚିତ ହେବି? ପ୍ରଭୁ, ମୁଁ କ'ଣ ମୁଁ କଥା ଦେଇଥିଲି, ଆପଣ ନିଷ୍କଣ୍ଟକ ହେଇ ହସ୍ତିନାରେ ରାଜା ହେବେ, ସେନାପତି ହିସାବରେ ମୁଁ ସେ ଶପଥ ରଖିପାରିଲିନି। ଆମ ପରମ୍ପରାର କଥାବସ୍ତୁକୁ ଆଧାର କରି ପ୍ରଥମ ଥର ପାଇଁ ଭିନ୍ନ ଏକ ଢଙ୍ଗରେ ପୌରାଣିକ ନାଟ୍ୟ ସମୀକ୍ଷା ପୁରାଣ ଲୀଳା ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 7:30 ଏବଂ ଦିନ 10:00।